କଳା ଯେ କଂସଙ୍କ ଅତ୍ୟାଚାରରେ ଥରହର ହେଉଛି ସମଗ୍ର ମଥୁରାବାସୀ। ଧନୁଯାତ୍ରା ମହୋତ୍ସବର ତୃତୀୟ ଦିନରେ ମହାରାଜା କଂସ ଦିଗ୍ବିଜୟ ଯିବାବେଳେ ପ୍ରଥମେ ଦେବଦେବ ମହାଦେବଙ୍କର ଦର୍ଶନ କରିଛନ୍ତି, ପୂଜାର୍ଚ୍ଚନା କରିଛନ୍ତି, ଏହାପରେ ବାହାରିଥିଲେ ମଥୁରା ପରିଭ୍ରମଣ। ଦିଗ୍ବିଜୟରୁ ଫେରି ରାଜଦରବାରକୁ ଆସିଲା ପରେ ଭଉଣୀ ଦେବକୀ ଗର୍ଭରୁ ଅଷ୍ଟମ ସନ୍ତାନ ଖବର ବିଳମ୍ବରେ ସୂଚନା ଦେବାରୁ ମହାରାଜା କଂସ ଦାସୀ ମୃଦୁଶ୍ୱରୀକୁ ହତ୍ୟା କରିଛନ୍ତି। ଏହାପରେ ଦେବକୀର ଅଷ୍ଟମ ସନ୍ତାନକୁ ହତ୍ୟା କରିବା ପାଇଁ କାରାଗୃହକୁ କରିଥିଲେ ପ୍ରବେଶ। ଦେବକୀର ଅଷ୍ଟମ ସନ୍ତାନ ବିଜୁଳି କନ୍ୟାକୁ ଶିଳାରେ ପ୍ରହାର କରିବା ବେଳେ ହୋଇଛି ଦୈବବାଣୀ, ତତେ ମାରିବ ଯିଏ ଗୋପରେ ବଢ଼ୁଛି ସ୍ତ୍ରୀ। ବିଜୁଳି କନ୍ୟାର ଏଭଳି ଦୈବବାଣୀ ଶୁଣି ମହାରାଜା ଏବେ ଭୟଭୀତ ହୋଇପଡ଼ିଛନ୍ତି। ମହର୍ଷି ନାରଦଙ୍କ ପରାମର୍ଶ କ୍ରମେ ରାକ୍ଷସୀ ପୁତନା ସହିତ ବକା, ଶକଟା, ତୃଣା, ଧେନୁ, ସନ୍ଧ୍ୟାସ୍ତୁଳ ଆଦି ସ୍ଥଳମଲ ବୀରଙ୍କୁ ଆହ୍ୱାନ କରିଛନ୍ତି। ଆଉ ଏହାପରେ ଶ୍ରୀକୃଷ୍ଣଙ୍କୁ ହତ୍ୟା କରିବା ପାଇଁ ଗୋପପୁରକୁ ଯାଇଛି ପୁତନା ରାକ୍ଷସୀ। ସେପଟେ ନନ୍ଦରାଜାଙ୍କ ଘରେ ଶ୍ରୀକୃଷ୍ଣଙ୍କ ଜନ୍ମ ନେଇ ଖୁସିରେ ବିଭୋର ସମଗ୍ର ଗୋପୀ ଗୋପାଙ୍ଗନା, ଘଣ୍ଟ, ଶଙ୍ଖ, ହରିବ, ଲୁଳହୁଳି, ସଂଗୀତ, ନାଚ, ନୃତ୍ୟରେ ଧୁମ୍ଧାମ୍ରେ ପାଳନ ହେଉଛି ନନ୍ଦୋତ୍ସବ। ବେନି ଭାଇ ଶ୍ରୀକୃଷ୍ଣ ବଳରାମଙ୍କୁ ଦୋଳିରେ ଝୁଲାଇବା ସହ ଗୋପପୁର ଭ୍ରମଣ କରିଛନ୍ତି। ସେପଟେ 76ତମ ଧନୁଯାତ୍ରା ମହୋତ୍ସବ, ଗୋପପୁରରେ ନନ୍ଦୋତ୍ସବ, ସାଂସ୍କୃତିକ ଶୋଭାଯାତ୍ରା, ଯମୁନା ନଦୀରେ ନନ୍ଦ ଦରବାରକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଏସ୍ପି ପ୍ରହ୍ଲାଦ ମୀନା। ଆଜି ଚତୁର୍ଥ ଦିନରେ କଂସଙ୍କ ଦ୍ୱାରା ମୁକ୍ତେଶ୍ୱର ବାବାଙ୍କର ରୁଦ୍ରାଭିଷେକ, ଗୋପପୁରରେ ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କଂସ ପ୍ରେରିତ ପୁତନା ସରମଲଙ୍କୁ ବଧ, ନନ୍ଦୋତ୍ସବ ନାଟ୍ୟାଭିନୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତୋତେ ଯିଏ ମଧିବସେ ପଢୁଛି ଗୋପରେ ଅଷ୍ଟବର୍ଷ ବିନା ଆସିବ ଆସି ମଥୁରାଇ ନିଧନ ହୋଇଲେ କଂସଙ୍କର ହସ୍ତେ ସପ୍ତମ ପୁତ୍ର ଯେ ହୋଇଲେ ଅଦୃଶ୍ୟ ଆଉ ଅଷ୍ଟମ ପୁତ୍ର ଜନ୍ମ ହେଲା ପରେ କାରାଗୃହ ମଧ୍ୟ ଆବିର୍ଭାବ ହେଲେ ଗୋଲୋକ ବିହାରୀ ନାରାୟଣ। ବିଜୁଳି କନ୍ୟା ମାନେ ଯେତେବେଳେ ଯେନ୍ ଦିନ ଶ୍ରୀକୃଷ୍ଣ ଜନ୍ମ ନେସନ୍ ମାନେ ଯଶୋଦାଙ୍କର ଗର୍ଭରୁ ସେହିଦିନ ବିଜୁଳି କନ୍ୟା ବି ଜନ୍ମ ନେଇଥିସନ୍। ରାତି ରାତି ମାନେ କାଣା କରସନ୍ ବାସୁଦେବ ସେହିଦିନ ଯାଇକରି ବିଜୁଳି କନ୍ୟାକେ ଆନି ଆସନ୍ ଆଉ ଶ୍ରୀକୃଷ୍ଣକେ ଗୋପନଗରୀରେ ଛାଡ଼ି ଆସନ୍। ଗର୍ଭର ସନ୍ତାନ ତାଙ୍କର ମୃତ୍ୟୁର କାରଣ ହେବ ବୋଲି ସେ ସେଇଥିପାଇଁ ଆଜି ଅଷ୍ଟମ ଗର୍ଭ ସନ୍ତାନକୁ ନେବା ପାଇଁ ଆସିଥିଲେ। ଆଉ ଆଜି ସେ ଅଷ୍ଟମ ଗର୍ଭ ସନ୍ତାନକୁ ନେଇ ପଥର ଶିଳାରେ ଯେତେବେଳେ ପଚାଡ଼ି ମାରିବାକୁ ଚେଷ୍ଟା କରିଥିଲେ ସେ ତ କନ୍ୟା ଥିଲା ଆଉ ସେ ଶୂନ୍ୟରେ ଉଭେଇ ଗଲା। ଆଉ କଂସଙ୍କୁ ମାନେ ଭବିଷ୍ୟବାଣୀ କରିକି ଗଲା ଯେ ତାଙ୍କୁ ମାରିବେ ସେ ଗୋପରେ ବଢ଼ୁଛନ୍ତି ବୋଲି। ଆଜି ସମଗ୍ର ଗୋପପୁରରେ ଯେହେତୁ ଆମର ଶ୍ରୀକୃଷ୍ଣଙ୍କ ଜନ୍ମ ହେଇଛେ ତ ସେଥିଲାଗି ଆମେ ସମସ୍ତେ ବହୁତ ଖୁସି ହଉ ଆଉ ସେଥିଲାଗି ଆମର ଗୋପପୁରରେ ଆଜି ଉତ୍ସବ ମନା ହେଇଛେ। ବହୁତ ପ୍ରକାର ସାଜସଜ୍ଜା, ମିଠା ଖାନାପିନାନୁ ନେଇକରି ସବୁ ଜିନିଷରେ ଆମର ଗୋପପୁରଟା, ଆମର ଏଇ ଅମାପାଲିଟା ଗୋପପୁର ପାଲଟି ଯାଇଛେ। ମୁଁ ସମସ୍ତଙ୍କୁ ଇଏ ଯେ ଗୋପପୁରବାସୀ ଅଛି ସମସ୍ତଙ୍କୁ ଶୁଭକାମନା ଦେଉଛି। ଆଜି ଆମର ନନ୍ଦ ଦରବାର ଉଦ୍ଘାଟନ ଅବସରରେ ଆଜି ଇଏ ବିଶ୍ୱ ପ୍ରସିଦ୍ଧ ଯେ 76ତମ ଧନୁଯାତ୍ରା ଅଛି ତାର ଥାର୍ଡ଼ ଡେ ଅଛି, ସୁଚାରୁ ଆଉ ଶାନ୍ତିପୂର୍ବକ ଚାଲିଛି। ମୁଁ ଆଗରୁ ବି ଆପଣଙ୍କୁ କହିଛି, ଆପଣମାନେ ଜାଣିଛନ୍ତି, ସବୁ ଜାଗା ଆମର ପୋଲିସ ଭଲ ଭାବରେ ନିଯୁକ୍ତ ଅଛି ଆଉ ସବୁ ଟ୍ରାଫିକ ବ୍ୟବସ୍ଥା, ଭିଡ଼ ନିୟନ୍ତ୍ରଣ ପାଇଁ ଆମର ସବୁ ଜାଗା ଆଉ ଦେଖିବା ପାଇଁ ଆଉ ଆମର କଣ୍ଟ୍ରୋଲ ରୁମ୍ ବି କରାଯାଇଛି।